ଝଲସୁଛି ପୁରୀର ପ୍ରବେଶ ପଥ ଐତିହ୍ୟପୂର୍ଣ୍ଣ ଅଠରନଳା। ନୂଆବର୍ଷ ପାଇଁ ଅଠରନଳା ସେତୁକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେତୁ ଉପରେ ଥିବା ଗରୁଡ଼ ମୂର୍ତ୍ତିକୁ ମଧ୍ୟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ଏହି ସାଜସଜ୍ଜା କରାଯାଇଛି। ଭୁବନେଶ୍ୱର ଆଡ଼ୁ ଆସୁଥିବା ପର୍ଯ୍ୟଟକମାନେ ପୁରୀକୁ ପ୍ରବେଶ ପୂର୍ବରୁ ଅଠରନଳା ସେତୁକୁ ଦେଖି ବିମୋହିତ ହେଉଛନ୍ତି। ସଂରକ୍ଷଣ ଓ ମରାମତି ପାଇଁ ସେତୁ ଉପରେ ଚଳିତ ମାସ 24 ତାରିଖ ଠାରୁ କୌଣସି ଯାନବାହନ ଚଳାଚଳକୁ ବାରଣ କରାଯାଇଛି। ଏଏସଆଇ ପକ୍ଷରୁ ଅଠରନଳା ସେତୁକୁ ଜାତୀୟ କୀର୍ତ୍ତିରାଜିର ମାନ୍ୟତା ମିଳିଛି। 1300 ମସିହାରେ ସ୍ଥାପିତ ହୋଇଥିବା ଏକ ପ୍ରାଚୀନ ପୋଲ ତଥା ଐତିହ୍ୟସ୍ଥଳୀ ହେଉଛି ପୁରୀର ଅଠରନଳା। ଅଠରନଳା ଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନୀଳଚକ୍ର ତଥା ଦଧିନଉତି ଦୃଶ୍ୟମାନ ହୋଇଥାଏ। ପୂର୍ବରୁ ଓଡ଼ିଶାର ରାଜା ମତ୍ସ୍ୟକେଶରୀ ଖ୍ରୀଷ୍ଟାବ୍ଦ 975ରୁ 995 ମଧ୍ୟରେ ମଧୁପୁର ନଦୀ ଉପରେ ଏହି ପୋଲ ନିର୍ମାଣ କରାଇଥିଲେ। ଏହି ପୋଲରେ 18ଟି ଫୁକାର ଥିଲାବେଳେ ଏହାର ଖିଲାଣ କାମ ନ ହୋଇ ପଥରମାନଙ୍କ ଦ୍ୱାରା ଲହୁଡ଼ି ମୁଦ କରାଯାଇ ତିଆରି ହୋଇଥିଲା। ଏହି ପୋଲରେ 19ଟି ଖମ୍ବ ରହିଥିବା ବେଳେ ପାଣି ଯିବା ପାଇଁ 18ଟି ନଳା ରହିଛି। ଏହାର ଲମ୍ବ 85 ମିଟର ଓ ଓସାର 11 ମିଟର। ମାଦଳା ପାଞ୍ଜି ଅନୁଯାୟୀ 1300 ମସିହାରେ ଏହି ପୋଲ ନିର୍ମାଣ ହୋଇଥିବାର ଅନୁମାନ କରାଯାଉଛି। ପୁରୀରୁ ଓଡ଼ିଆ ପୁଅ ପ୍ରତିନିଧି ବିଜୟ ପଟ୍ଟନାୟକଙ୍କ ରିପୋର୍ଟ।